ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୌରୀ ଭିଲେଜେସ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ନେଇ ଆସିଛି ଆଉ ଗୋଟେ ରେସିପି। ଏଥିପାଇଁ ମୁଁ ନେଇଛି ଅଳ୍ପ କିଛି ରାତିର ବଞ୍ଚିଥିବା ରୁଟି। ଏହାକୁ ମୁଁ ପିସ୍ ପିସ୍ କରି କାଟି ନେଇଛି ଆଉ କାଟିଥିବା ରୁଟିକୁ ତେଲରେ ଛାଣି ନେଉଛି। ଛାଣି ସାରିଲା ପରେ ଦେଖନ୍ତୁ କେଉଁଭଳି ଭାବରେ ଫୁଲି ଯାଇଛି ଆଉ ଏହା ପୁରା କୁରକୁରି ଭାବରେ ହେଇଯାଇଛି। ଏହି କୁରକୁରି ରୁଟିକୁ ଗୋଟେ ସାଇଡ଼ରେ ରଖିଦେଇ ଆମେ ଏହା ପାଇଁ ଆଉ ଗୋଟେ ପ୍ରିପାରେସନ୍ କରିବା। ନେଇ ନେଇଛି ମୁଁ କିଛି ଚିକେନ୍ ଆଉ ଏଥିରେ ମୁଁ ସୋୟା ସସ୍, ଟିକେ ଗୋଲମରିଚ ଗୁଣ୍ଡ, ଟିକେ ଲେମ୍ବୁ, ଟିକେ ଏରାରୁଟ୍ ଏବଂ ଅଳ୍ପ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ନେବି। ଗୋଳାଇ ସାରି ବାଇଣ୍ଡିଂ ପାଇଁ ଏଥିରେ ଏଡ଼୍ କରିବା ଗୋଟିଏ ଅଣ୍ଡାର କୁସୁମ। ଏସବୁକୁ ଭଲ ଭାବରେ ଗୋଳାଇ ନେଇ ତେଲରେ ଛାଣି ନେବା। ଆପଣ ଚାହିଁଲେ ଏଥିରେ ସ୍ୱାଦ ଅନୁଯାୟୀ ଲଙ୍କା ଏବଂ ଅଦା ଟିକେ ଦେଇପାରିବେ। ମୁଁ ଦେଇଛି, ଆପଣ ଦେଇ ବି ନପାରନ୍ତି। ଏହା ଦେବା ଦ୍ୱାରା ଆଉ ଟିକେ ଟେଷ୍ଟ ଅଧିକା ବଢ଼ିଯାଏ। ଏହା ପାଇଁ ଗୋଟିଏ ସସ୍ ତିଆରି କରିନେବା। ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟିଏ ଅଣ୍ଡା ନେଇଛି, କିଛି ଚିନି ଦେଇଛି, ଟିକେ ଲୁଣ ଦେଇଛି, ଟିକେ ଲେମ୍ବୁ ଦେଇଛି ଏବଂ ଟିକେ କାସୁନ୍ଦି ଦେଇଛି ଏବଂ ଟିକେ ତେଲ ଓ ଗୋଲମରିଚ ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପେଷ୍ଟଟି ରେଡ଼ି ହେଇଯାଇଛି। ଏଇ ପେଷ୍ଟକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଏଥିରେ ଆମେ ଏଡ଼୍ କରିବା ଟିକେ କେଚପ୍। ଏଥିରେ କେଚପ୍ ଦେଇ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଦ୍ୱାରା କି ଏହାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ହେଇଯାଇଛି। ଏହାପରେ ଆମେ ଭାଜି ରଖିଥିବା ରୁଟିକୁ ଦେଇ ତା ଉପରେ ଆମେ ଚିକେନ୍ ଚିପ୍ସକୁ ଦେଇଦେବା। ତା ଉପରେ ସସ୍କୁ ଦେଇ ଭଲ ଭାବରେ ଆମେ ଲେୟାର୍ କରି ସଜାଇ ନେବା। ଏହା ଖାଇବା ପାଇଁ ଭାରି ଟେଷ୍ଟି। ଟ୍ରାଏ କରିବା ପାଇଁ ଜମାରୁ ଭୁଲିବେନି।